ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ମହାଲୁଣ୍ଡା ପଞ୍ଚାୟତ ନୂଆପଡ଼ା ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନୂଆପଡ଼ା ଗ୍ରାମର ନିରଞ୍ଜନ ସାହୁ ଆଜିକୁ ପ୍ରାୟ 14 ବର୍ଷ ହେବ କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ବାଲିପାଟଣା ଗ୍ରାମର ନମିତା ସାହୁଙ୍କୁ ବିବାହ କରିଥିଲେ। ତେବେ ଘର ଭିତରୁ ନମିତା ସାହୁଙ୍କ ମୃତଦେହ ଏବେ ଉଦ୍ଧାର ହୋଇଛି। ତେବେ କେଉଁ କାରଣରୁ ନମିତାଙ୍କ ମୃତ୍ୟୁ ହେଲା, ଏହା ଆତ୍ମହତ୍ୟା ନା ହତ୍ୟା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ସେପଟେ ଘଟଣାସ୍ଥଳରେ ଉଭୟ ବଲିମି ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ତଦନ୍ତ ଚଳାଇଛି। ମୁଁ କିଛି ଜାଣିନି, ମୋ ଝିଅକୁ ମାରିଦେଲେ। ମୋର ଝିଅକୁ କିଏ ମାରିଦେଲା? ମୋ ଜ୍ୱାଇଁ ମାରିଦେଲା। ମୋ ଜ୍ୱାଇଁ ନା ନିର ମୋ ଝିଅକୁ ମାରିଦେଲା। ତା ମା ଅଛି, ନିର ମା ଅଛି ଶଶୀ, ମୋ ଝିଅକୁ ମାରିଦେଲା। ମୁଁ 7 ବର୍ଷ ମାଂସରେ ପାଇଲି। କେତେ ଦୁଅ କରିଥିଲି। ମୁଁ ପାଇଲି 5-6ଟାରେ, ମୁଁ 5ଟାରେ ପାଇଲି। ମୁଁ ସନ୍ଧ୍ୟା 5ଟାରେ ମୁଁ ଫୋନ୍ କଲି, ସେ ମୋ ବାହାକୁ ଆଉ ଫୋନ୍ କଲେନି। ମୁଁ ଆଗ ଫୋନ୍ କଲି ଯେ ଉଠେଇଲାନି, ରିଙ୍ଗ ହେଇକା ରହିଲା। ମତେ ଭଲ ଲାଗିଲାନି, ମୁଁ କହିଲି ଆଉ ଥରେ ଲଗେ। ଆଉ ଥରେ ମୋ ଝିଅର ତାର ଗଣ୍ଡଗୋଳିଆ ହେଇଥିଲେ, ଶାଶୁ ବୋହୂ ଜ୍ୱାଇଁକି ସ୍ୱାମୀକି। ଗଣ୍ଡଗୋଳ ପୂର୍ବରୁ କିଛି ଖବର ଦେଇଥିଲେ ଆପଣଙ୍କୁ? ହଁ, ମୋ ବାହାକୁ କହିଥିଲେ ଯେ ତା ବାପାର ତା ଭାଇ ଯାଇଥିଲେ, ସେ ସମାଧାନ କରିକି ଖୁଆଇ ପିଆଇକିରି ଗଲେ। ଇଏ ତାକୁ ପଛରେ ମାରିଦେଲେ। କ'ଣ ପାଇଁ ଗଣ୍ଡଗୋଳ ହେଉଥିଲା ବୋଲି ଭାବୁଥିଲେ? କ'ଣ ପାଇଁ ସିଏ ତାଙ୍କର ଜାଣିଥିବେ, ତାଙ୍କ ପଇସା ପତ୍ର କି କ'ଣ, କି ତା ଶାଶୁର ରାଗ ଥିଲା ମୋ ଝିଅକୁ ମାରିଦେବ ବୋଲି। ଅନ୍ୟପକ୍ଷରେ ମୃତ ନମିତା ସାହୁଙ୍କ ମା ମୋ ଝିଅକୁ ମାରି ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି। ତେବେ ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି। ଇନ୍ଦ୍ର ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।